ଏଠି କ'ଣ ହେଉଛି ଓଡ଼ିଶାରେ ନା ଯେଉଁମାନେ ଅଯୋଗ୍ୟ ଗୋଟିଏ ଗୋଟିଏ ଘରର ତିନି ଜଣ ଚାରି ଜଣଙ୍କୁ ମଧ୍ୟ ମିଳିଛି ସେ ତଥ୍ୟ ଉପରେ ଆମେ ନଜର ପକାଇବା କିନ୍ତୁ ଶ୍ରୀକାନ୍ତ ବାବୁ ଆପଣ ଏବେ କୁହନ୍ତୁ ଏଇ ଯେଉଁ ତଥ୍ୟ ଆମେ କହୁଛୁ ଯେ କେନ୍ଦ୍ରୀୟ ଟିମ୍ ଆସିଥିଲେ ଏବଂ ସେମାନେ ତଦନ୍ତ କଲେ ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କଲେ ନିର୍ଦ୍ଦେଶ ଦେଲେ ତଥାପି ସରକାର ଚୁପ୍ କାହିଁକି ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କଥା ହଉଛି ସରକାର ଯେହେତୁ ଏଇଟା ସରକାରୀ ପ୍ରୟୋଜିତ ଯୋଉ ଗଣ୍ଡଗୋଳ ବା ସରକାର ପ୍ରୟୋଜିତ ଆକ୍ରମଣ ତେଣୁ ସରକାର କିଭଳି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଆପଣମାନେ ଦେଖିଥିବେ ଦୀର୍ଘ 20 ବର୍ଷ ଶାସନ ଭିତରେ ପ୍ରତ୍ୟେକ ଯୋଉ ପୋଲିସ ଯୋଉ ଅଛି ପୋଲିସ ଷ୍ଟେସନ ଅଛି ଇଏ ବିଜେଡି ବା ଶାସକ ଦଳର ଗୋଟିଏ ଅଫିସ ଭଳି କାର୍ଯ୍ୟ କରୁଛି ଆପଣ ସାଧାରଣ ଲୋକଟି ଏଫଆଇଆର ନେଇଗଲେ ତା ଏଫଆଇଆର ପ୍ରଥମେ ନେଇକି ଯାଇଥିବ ତା ଏଫଆଇଆର ପରେ ରେଜିଷ୍ଟର ହଉଛି ବିଜେଡିର ଯଦି ଲୋକ ହେଇଥିବ ତା ଏଫଆଇଆର ପ୍ରଥମେ ରେଜିଷ୍ଟର ହବ ତେଣୁ ଯେତେବେଳେ ପୋଲିସ ଶାସକ ଦଳ ଇଙ୍ଗିତର ଇସାରାରେ କାମ କରୁଛି ଶାସକ ଦଳର ବଚସ୍ପ ହେଇ କାମ କରୁଛି ସେତେବେଳେ ନିଶ୍ଚିତ ଭାବରେ ସେମାନେ କର୍ମୀମାନେ ଏମାନେ ଯେତେ ପରମିଶନ ନେଇଥିଲେ ବି ସେମାନେ ଏମାନଙ୍କୁ ପିଟିଛନ୍ତି ଆଉ ପୋଲିସ କିଭଳି ଭାବରେ ପୋଲିସର ଗୋଟେ ଆଇଆଇସି ବା ଗୋଟେ କନେଷ୍ଟବଳ ବା ଗୋଟେ ଏସ୍ଆଇର କିଭଳି ଭାବରେ ସାହସ ହବ ଶାସକ ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯଦି ନେଉଛନ୍ତି ୟାଙ୍କର ପ୍ରମୋସନ ବନ୍ଦ ୟାଙ୍କର କୋଉଠି ଟ୍ରାନ୍ସଫର ହବ ଏଇଭଳି ଭାବରେ ହବ ସୂଚନା ଅଧିକାର ବିଭିନ୍ନ ସମୟରେ ତଥ୍ୟ ଆସିଛି ଆବାସ ଆବଣ୍ଟନର ଅନିୟମିତତା ଆପଣ ମଧ୍ୟ ଜାଣିଥିବେ ତଥ୍ୟ ବିଭିନ୍ନ ସ୍ଥାନରୁ ଆସୁଛି ଯେଉଁମାନେ ଯୋଗ୍ୟ ସେମାନେ ପାଉନାହାନ୍ତି ଯେଉଁଥିପାଇଁ ମାହାଙ୍ଗାରେ ଆପଣ ଦେଖୁଥିବେ ଡବଲ ମର୍ଡର ବା ଟ୍ରିପଲ ମର୍ଡର ଭଳି ଘଟଣା ଘଟିଲା ତ ଏବେ ଏବେ ଯେଉଁ ସ୍ଥିତି ଆସିଛି ରିପୋର୍ଟ ଆସିଲା ତ ଯେଉଁ ଅନିୟମିତତାରେ ମୋହର ଲାଗିଲା ତଥାପି ଆକ୍ସନ ହେଉନାହିଁ ପ୍ରଥମ କଥା ହଉଛି ଦେଖନ୍ତୁ ଆକ୍ସନ କାହା ଉପରେ ପ୍ରଥମ କଥା ହଉଛି ତାଙ୍କର ଯୋଉ ସରପଞ୍ଚ ଅଛନ୍ତି ଆପଣଙ୍କର ଭିଏଲଡବ୍ଲ୍ୟୁ ଅଛନ୍ତି ଜିଆରଏସ୍ ଅଛନ୍ତି ଆପଣଙ୍କର ବ୍ଲକର ବିଡିଓ ସମସ୍ତେ ମିଳିମିଶିକି ଲୁଟ୍ କରି ଖାଇଛନ୍ତି ଆପଣ 120,000 ଟଙ୍କା ସାଙ୍କସନ ହେଲା ପରେ ଆପଣ ଲାଟ୍ରିନ୍ କରିବେ ଏନ୍ଆର୍ଜିଏସ୍ କାମ ହବ ଆଉ ଏକ୍ସଟ୍ରା ପଇସା ଆପଣଙ୍କୁ ମିଳେ ସିଏ ଯୋଉ ଏକ୍ସଟ୍ରା ପଇସା ଏନ୍ଆର୍ଜିଏସ୍ ପଇସା ଇଏ ସମସ୍ତଙ୍କ ଚଞ୍ଚକତାରେ ଖାଆନ୍ତି ମାନେ ହଡପ୍ ହୁଏ ତେଣୁ ସେତେବେଳେ ଯେତେବେଳେ ତାଙ୍କରି ସରକାରୀ ଅଫିସର ତାଙ୍କରି କର୍ମଚାରୀ ତାଙ୍କର ଦଳୀୟ ଲୋକ ସବୁ ଖାଇଛନ୍ତି ତେଣୁ ସରକାର କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କାହା ବିରୁଦ୍ଧରେ ବି ନେବେ କାର୍ଯ୍ୟାନୁଷ୍ଠାନ ତେଣୁ ତାଙ୍କରି ସରକାର କେବେ ଚାହିଁବ କି ନିଜ ଗୋଡକୁ ନିଜ ପକ୍ଷ ଛେଦନ କରିବା ପାଇଁ ତେଣୁ ଯେହେତୁ ତାଙ୍କ ଦଳ ବଦନାମ ହବ ତାଙ୍କର ସରକାରୀ କର୍ମଚାରୀ ବଦନାମ ହେବେ ସେଥିପାଇଁ ସରକାରଙ୍କର କୌଣସି ସାହସ ନାହିଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେଥିପାଇଁ ବାଧ୍ୟ ହୋଇ ସେମାନେ ଯୋଉ ଔଷଧ ବିକଳ ତାଟିଆ କାମୁଡ଼ିଲା ଭଳି ଏଭଳି ଭାବରେ ଯୋଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଛି ତାଙ୍କର ଦୁର୍ନୀତିକାଳ ଧରା ପଡ଼ିଛି ସେଥିପାଇଁ ସେମାନେ ଆକ୍ରମଣ କରୁଛନ୍ତି ଏବଂ ରକ୍ତମୁଖା ହୋଇ ପଡ଼ୁଛନ୍ତି ନିଶ୍ଚିତ ଭାବରେ ଦୁର୍ନୀତି ଧରା ପଡ଼ିବା ପରେ ରକ୍ତମୁଖା ହୋଇଛି ଶାସକ ଦଳ ଏହି ଅଭିଯୋଗ କରୁଛନ୍ତି ସୂଚନା ଅଧିକାର କର୍ମୀ